ଆଜି ପବିତ୍ର ମହାଳୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଶେଷ ଦିନ। ପିତୃପକ୍ଷ ଲୋକଙ୍କ ଆତ୍ମାର ସଦ୍ଗତି କାମନା କରି ଶ୍ରାଦ୍ଧ ଦେଇଛନ୍ତି ଆତ୍ମୀୟ। ଆଜିର ଦିନରେ ଯେଉଁ ପିଣ୍ଡଦାନ କରାଯାଏ ସେଥିରେ ପିତୃପୁରୁଷଙ୍କୁ ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ପୁରୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଶ୍ରୀମନ୍ଦିର 22 ପାହାଚରେ ତିଳତର୍ପଣ ବନ୍ଦ ରହିଥିବାରୁ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ବସି ତିଳତର୍ପଣ କରିଛନ୍ତି। ସେପଟେ ମହୋଦଧି, ନରେନ୍ଦ୍ର, ଶ୍ୱେତଗଙ୍ଗା, ମାର୍କେଣ୍ଡେୟ ଆଦି ତୀର୍ଥ ପୁଷ୍କରଣୀମାନଙ୍କରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଇଛି। ଶାରଦୀୟ ଦୁର୍ଗାପୂଜା ପାଇଁ ଶ୍ରୀଜୀଉମାନଙ୍କର ଆଜିଠାରୁ ଆରମ୍ଭ ହୋଇଛି ଗୁପ୍ତ ଗୁଣ୍ଡିଚା। ତ୍ରିଲୋକମାନେ ପୁତ୍ରାଳୟ ପ୍ରତି ଆସକ୍ତି ହୋଇ ଆସିଥାନ୍ତି ଏବଂ ଏକମାତ୍ର ଉଦ୍ଦେଶ୍ୟ ପ୍ରତ୍ୟେକ ପିତୃଲୋକ ନିଜର ପିତା ନିଜର ପୁତ୍ରଙ୍କ ଠାରୁ ତିଳ ଜଳ ମିଶ୍ରିତ ଅକ୍ଷତ ଏହା ପ୍ରାପ୍ତ ହେବା ପାଇଁ ଯାହାକୁ ଯେମିତି ଏହାକୁ ତର୍ପଣ ବୋଲି କୁହାଯାଏ। ଆମେ ସବୁଦିନ ଖାଉ, ଏଇ ଦିନ ତାଙ୍କର ଗୋଟିଏ ଦିନ ମାନେ ଆମେ ସାତ ପୁରୁଷଙ୍କୁ ଦେଉ, ସେ ତାଙ୍କର ହେଉଛି ବର୍ଷକର ଗୋଟିଏ ଦିନ ଖାଇବାକୁ ଦିଆଯାଏ, ସେଥିଯୋଗୁଁ ଏଠି ଶ୍ରାଦ୍ଧଟା ଦେଲେ ସବୁ ମୁକ୍ତି ପାଆନ୍ତି ସେମାନେ। ଆଉ ମହାପ୍ରଭୁଙ୍କୁ ଆପଣ ଜାଣିଥିବେ ନୀଳାଦ୍ରି ବିଜୟରେ ରସଗୋଲା ଭୋଗ କରାଯାଏ, ଏଥିପାଇଁ ଯେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଛାଡ଼ିକି ଯାଇଥାନ୍ତି ଆଉ ସେଦିନ ମହାଲକ୍ଷ୍ମୀଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି ଯେ ମୁଁ ଗୁପ୍ତ ଗୁଣ୍ଡିଚାରେ ନାରାୟଣ ମନ୍ଦିରଟିକି 8 ଦିନ ଯାତ୍ରା କରିବାକୁ ଯିବି। ସେ ଗୁପ୍ତ ଗୁଣ୍ଡିଚାରେ ମହାଲକ୍ଷ୍ମୀ ଦୁର୍ଗା ରୂପରେ ମହାପ୍ରଭୁଙ୍କ ମାଧବଙ୍କ ସହିତ ଆସନ୍ତି ଦୁର୍ଗା ମାଧବ ରୂପ ନେଇକରି। ଆଜି ପିତୃପକ୍ଷର ଶେଷ ଦିନରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଉଛି। ପିଣ୍ଡଦାନ ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇଛି। ରାଜ୍ୟ ଆଉ ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ମାଙ୍କ ପୀଠରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ନେଇ ଏଠାରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ପବିତ୍ର ମହାଳୟାରେ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ସୁବର୍ଣ୍ଣପୁର ସୁରେଶ୍ୱରୀ ମଧ୍ୟ ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ବେଶକୁ ଦର୍ଶନ କଲେ ଗଙ୍ଗା ଦର୍ଶନର ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଦେଖୁନ ଆଜି ତ ଆଜ୍ଞା ମହାଳୟ ପବିତ୍ର ମହାଳୟା ଆଜି ବହୁତ ଖୁସି ଲାଗୁଛି, ମାନେ ଗତ 2 ବର୍ଷ ହେଲା କୋଭିଡ଼ କଟକଣାରୁ ଏଇ ଯାତ୍ରା ପର୍ବ ତେହାର ସବୁ ବନ୍ଦ ଥିଲା, ତ ଆଜି ନିଶ୍ଚିତ ବହୁତ ବହୁତ ଖୁସି ଲାଗୁଛି ମାଆଙ୍କର ଦର୍ଶନ ଲାଭ କରିକିରି। ଏଠି ଛୁଟି ଆସିଛନ୍ତି ଏବଂ ପିଣ୍ଡଦାନ କରି ନାଭିକ ଉପରେ ବିସର୍ଜନ କରି ସେମାନଙ୍କର ଯେଉଁ ଅଛି ବିଶ୍ୱାସ, ପିତୃମାତୃ ମୁଖ୍ୟମନ୍ତ୍ରୀ ଏହି ଦିନ ପିଣ୍ଡଦାନ କଲେ ତେଣୁ ତାଙ୍କ ବିଶ୍ୱାସକୁ ବିଶ୍ୱାସ ରଖିବା ପାଇଁ ସେମାନେ ଆଜି ପିଣ୍ଡଦାନ କରୁଛନ୍ତି। ଏକ ମାଟିଆ, ଦୁଇ ମାଟିଆ ପରେ ଆଜି ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗିଛି ଖଡ଼ି। ଆଜି ମହାଳୟା ତିଥିରେ ପରମ୍ପରା ଅନୁସାରେ କଟକର ପୂଜା ମଣ୍ଡପରେ ସ୍ଥାପିତ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି କରାଯାଇଛି। ମହାଳୟା ଦିନ ମାଙ୍କୁ ଖଡ଼ି ଲାଗି କରାଯାଏ, ଖଡ଼ି ଲାଗି ହେଲା ପରେ ମାଙ୍କର ରଙ୍ଗ ହେବ, ରଙ୍ଗ ହେଲା ପରେ ମା ଶାଢ଼ୀ ପିନ୍ଧିବେ, ମା ନିଜକୁ ସଜେଇବେ, ତାପରେ ଗହଣା ପିନ୍ଧିବେ। ଆମର ଚାନ୍ଦି ମେଢ ଯେହେତୁ ମାଙ୍କ ରୂପା ଗହଣା ସୁନା ମକୁଟ ଇତ୍ୟାଦି ଅଛି, ତେଣୁ ଏସବୁ ମାଙ୍କୁ ପିନ୍ଧାଯିବ। ପିନ୍ଧା ଗଲା ପରେ ଚାନ୍ଦି ମେଢର ଲାଗିବ, ଫିଟିଂ ହେଇକିନି ମେଢ ଲାଗିବ, ସମସ୍ତ ପ୍ରକାର ମାଆଙ୍କର ଯାହା ଆଭୂଷଣ ତା ସବୁ ଲଗାଲଗି ହେଇ ଆମେ ଦିନେ ଦୁଇ ଦିନ ଭିତରେ ପ୍ରସ୍ତୁତ ହେଇଯିବୁ ବୋଲି ଆଶା ଅଛି। ଖଡ଼ି ଲାଗି କାମ ଚାଲିଛି, ତାପରେ ଆମର ଯେଉଁ ମାଆଙ୍କର ଯେଉଁ ଅଳଙ୍କାର ସବୁ ସେ ସଫା ଚାଲିଛି, ସଫା ସରିବା ଉପରେ ହେଇଗଲାଣି। ଆସନ୍ତାକାଲି ଆମେ ମେଢ଼ରେ ଚାନ୍ଦି ଲଗା ଆରମ୍ଭ କରିବୁ, ତାପରେ ଆସନ୍ତାକାଲି ବି ରଙ୍ଗ ଆରମ୍ଭ ହେବ। ହିନ୍ଦୁ ଧର୍ମ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠ। ତେବେ 2 ବର୍ଷ ପରେ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲା ରହିଥିବାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ସହ କଟକରୁ ବିଶ୍ୱଜିତ ଦାସ ଓ ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।